ଅର୍ଜୁନ ତେନ୍ଦୁଲକରଙ୍କୁ ନେଇ କପିଲ ଦେବଙ୍କ ବଡ଼ ବୟାନ। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଖେଳିବାର ସୁଯୋଗ ମିଳିନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ତାକୁ 30 ଲକ୍ଷ ଟଙ୍କାରେ କିଣିଥିଲା। ଆଶା କରାଯାଉଥିଲା ଚଳିତ ସିଜନରେ ସେ IPLରେ ଡେବ୍ୟୁ କରିବେ, ମାତ୍ର ତାଙ୍କୁ ଗୋଟିଏ ହେଲେ ମ୍ୟାଚ୍ରେ ସୁଯୋଗ ମିଳିନାହିଁ। ଏବେ 22 ବର୍ଷୀୟ ଅର୍ଜୁନଙ୍କୁ ନେଇ ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କପିଲ ଦେବ ବଡ଼ ବୟାନ ଦେଇଛନ୍ତି। କପିଲ ଦେବଙ୍କ କହିବା କଥା ଅର୍ଜୁନଙ୍କ ଉପରେ ତାଙ୍କର ସର୍ନେମ୍ କାରଣରୁ ପ୍ରତିଟି ସମୟ ତାଙ୍କୁ ଅଧିକ ଚାପ ରହିବ, କିନ୍ତୁ ତାଙ୍କୁ ନିଜର ଖେଳ ହିଁ ଖେଳିବାକୁ ପଡ଼ିବ। କପିଲ ଦେବ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ କେହି ବି ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି କି କାହିଁକି, କାରଣ ସେ ସଚିନ ତେନ୍ଦୁଲକରଙ୍କ ପୁଅ, ତାଙ୍କୁ ତାଙ୍କ ଖେଳ ଖେଳିବାକୁ ଦିଆଯାଉ ଏବଂ ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରାନଯାଉ। କପିଲ ଦେବ କହିଛନ୍ତି ତେନ୍ଦୁଲକରଙ୍କ ସର୍ନେମ୍ ରହିବା ଅର୍ଜୁନଙ୍କ ପାଇଁ ଲାଭକାରୀ ଏବଂ କ୍ଷତିଦାୟକ ମଧ୍ୟ। ଡନ୍ ବ୍ରାଡମ୍ୟାନ୍ଙ୍କ ପୁଅ ମଧ୍ୟ ନିଜ ନାମ ବଦଳାଇ ଦେଇଥିଲେ, କାରଣ ସେ ଚାପକୁ ବରଦାସ୍ତ କରିପାରୁନଥିଲେ। ତେଣୁ ଅର୍ଜୁନଙ୍କ ଉପରେ ଅଧିକ ଚାପ ପକାନ୍ତୁ ନାହିଁ, ସେ ଏବେ ବହୁତ ଯୁବ ଖେଳାଳି ଅଛନ୍ତି। ପୂର୍ବତନ ଅଧିନାୟକ କହିଛନ୍ତି, ମୁଁ ଅର୍ଜୁନଙ୍କୁ କେବଳ ଏତିକି ପରାମର୍ଶ ଦେବାକୁ ଚାହିଁବି ଯେ ନିଜ ଖେଳକୁ ଉପଭୋଗ କର, ତାଙ୍କୁ କିଛି ସାବ୍ୟସ୍ତ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ନିଜ ପିତାଙ୍କ 50% ହୋଇଯାଆନ୍ତି ତେବେ ସେଥିରୁ ବଡ଼ କିଛି ନାହିଁ, କାରଣ ତାଙ୍କ ନାମ ସହ ତେନ୍ଦୁଲକର ଯୋଡ଼ିକି ରହିଛି। ତେଣୁ ଅର୍ଜୁନଙ୍କୁ ବହୁତ ବଡ଼ ଆଶା ରଖାଯାଇଛି।